গর্ভজাত রয়েছে নন্দন বড় নারী গর্ভ দ্রুত রাষ্ট্র জন্মিলে সাধু নারী গর্ভ পণ্ডু সম্ভূত হইলে দ্রুত রাষ্ট্র গান্ধারী করিলে বিবাহ বিবাহ হেলে কুন্তি গান্ধারী গর্ভ পুত্র জন্মিলে দুর্যোধন দুঃশাসন আদি নাম দেহে পণ্ডুকর ପାଞ୍ଚ পুত্র হইলে জন্ম ତିନି পুত্র কন্তি গর্ভ মাদ্রী ଦି ଜଣ ଯୁଧିଷ୍ଠିର ଭୀମ ଅର୍ଜୁନ କୁନ୍ତି ତନୟ ନକୁଳ ସହଦେବ ମାଦ୍ରୀ ସୁତ ଦ୍ୱୟ ଜନମରୁ ଅନ୍ଧ ଧୃତ ରାଷ୍ଟ୍ର ଦେଉଟନ୍ତି ପଣ୍ଡୁ ରାଜା ରାଜ୍ୟ ହାନି ଲାଭକୁ ବୁଝନ୍ତି ଧୃତ ରାଷ୍ଟ୍ର ଜ୍ୟେଷ୍ଠ ସୁତ ଅଟେ ଦୁର୍ଯ୍ୟୋଧନ ରାଜା ହେବାକୁ ତାହାର ଭାରି ଅକିଞ୍ଚନ ନ୍ୟାୟ କର ସତ୍ୟ ଦେଇ ରହେ ପଞ୍ଚ ପାଣ୍ଡବ କୃଷ୍ଣ ଭକତି ଥିବାରେ ସୁଡ଼ଙ୍ଗ ଖୋଳାଇଥିଲେ ସେ ଗୃହ ମଧ୍ୟରେ ସୁଡ଼ଙ୍ଗର ମୁହଁ ଗଲା ଜଣେ ନଦୀ ତୀର ଭୀମ ସମସ୍ତଙ୍କୁ ଘେନି ହେଲେ ନଦୀ ପାର ଦୁର୍ଯ୍ୟୋଧନ ଭାଳେ ପୋଡ଼ି ପାଣ୍ଡବେ ମରିଲେ ରାଜ୍ୟ ଭୋଗ ପାଇଁ ଏବେ ନିଷ୍କଟଙ୍କ ହେଲେ ତେଣେ ପାଞ୍ଚ ଭାଇ ଦିନ ବ୍ରାହ୍ମଣ ବେଶରେ ବୁଲୁଥାନ୍ତି ଏକ ମେଳେ ଦେଶ ଦେଶାନ୍ତରେ ପାଞ୍ଚାଳ ଦେଶରେ ଯାଇ ହେଲେ ଉପସ୍ଥିତ ଦ୍ରୌପଦୀ କିଣିଲେ ଲାଖ ବିନ୍ଧିଣ ଯେ ପାଠ ଲୋକେ ରାଜା ଖେଳି ଦୁର୍ଯ୍ୟୋଧନ ଯୁଦ୍ଧ କଲା ଏକାକୀ ଅର୍ଜୁନ ସର୍ବେ ପରାସ୍ତ କରିଲା କୁମ୍ଭାର ସାଳେ ପାଣ୍ଡବେ ଯାଇ ପହଞ୍ଚିଲେ ଏକ ଦ୍ରବ୍ୟ ଆଣି ଅଧୁମାତଙ୍କୁ ବହିଲେ ନାରୀ ଉପେତ ହୋଇଲେ ଯେ ପାଠ ବିରାଟ ସ୍ଥାନ ଦିଅ କୁମ୍ଭର ନଗରେ ଶୁଣି ବୋଇଲେ ବିରାଟ ଏଡ଼େ ଭାଗ୍ୟ ହେବ ପାଣ୍ଡବଙ୍କ ପାଦର ଜମଦେଶେ ପଡ଼ିବ ମୋର ଗୋପାଳ ନବାର ଦେଖି ତମ ମୁହେ ଗରଙ୍କ ବ୍ୟବସ୍ଥା ତୁମେ କର ଜାଳି ଦ୍ରୌପଦୀ ମହାଯୁଦ୍ଧରେ କରୁ ମଣ୍ଡ ଛିଡ଼ି ଗଲା ତାହା ତଳେ ଦୁର୍ଯ୍ୟୋଧନ ଆତ୍ମା ଗଲା ନିଜ ପାଣ୍ଡବ ଜଳି ଉଠେଇଲୁ ହଁ କରୁଛି।